ତ ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୁଁ ଆସିଯାଇଛି ମୋର ଗୋଟେ ନୂଆ ପୋଏଟ୍ରି ଭିଡ଼ିଓକୁ ନେଇକି। ଏବେ ରାତି ଆରାଉଣ୍ଡ 12ଟା। ତ ଯେଉଁମାନେ କବିତା ଲେଖୁଥିବେ ଆଉ କବିତାକୁ ଭଲ ପାଉଥିବେ, ଆପଣମାନେ ତ ଜାଣିଛନ୍ତି, କବିତା ଲେଖିବା କି କବିତା କହିବାର କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ। ତ ମୁଁ ଆଜି କିଛି ଲେଖିଛି ଯେ ଆମକୁ ଦୁନିଆରେ ସବୁ କିଛି ଜାଣିବାର ଅଛି। କେହି ଏମିତି ମଣିଷ ନାହାନ୍ତି ଯିଏକି ସବୁ କିଛି ଜାଣିଥାଏ। ସବୁ କିଛି ଜାଣିଥିଲେ ତ, ସମସ୍ତେ କୁହନ୍ତି ନା, ସବୁ କିଛି ଜାଣିଥିଲେ ତ ଭଗବାନ ହେଇଯାଇଥାନ୍ତା, କାଇଁ ମଣିଷ ହେଇଛି? ତ ତାରି ଉପରେ ମୁଁ କିଛି ଲେଖିଛି ଯେ ଜାଣିବା ଜରୁରୀ ଅଟେ। ଆଶା କରୁଛି ମୋ ପୋଏଟ୍ରି ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିଲେ ତାକୁ ଯଥେଷ୍ଟ ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଏତିକି। ଜାଣିବା ଜରୁରୀ ଅଟେ। ଜାଣିବା ଜରୁରୀ ଅଟେ। ତମେ ଅଟକିଛ ନା ଅଟକା ଯାଇଛି? ଶୋଇଛ ନା ଶୁଆ ଯାଇଛି? ଝୁଣ୍ଟି ପଡିଛ ନା କିଏ ଧକ୍କା ଦେଇଛି? ଜାଣିବା ଜରୁରୀ ଅଟେ। କଥାରେ ଭାସି ଯାଇଛ ନା ଭସେଇ ଦିଆଯାଇଛି? ତମକୁ କଣ କେତେ ଯେ ବୁଝା ଯାଇଛି? ସାମିଲ ଅଛନ୍ତି ଗଣତିରେ ଲୋକ ଏଠି। ସାମିଲ ଅଛନ୍ତି ଗଣତିରେ ଲୋକ ଏଠି। ତମେ ନିଜେ ଆସିଛ ନା ତମକୁ ନିମନ୍ତ୍ରଣ ଦିଆଯାଇଛି? ତମେ ନିଜେ ଆସିଛ ନା ତମକୁ ନିମନ୍ତ୍ରଣ ଦିଆଯାଇଛି? ଜାଣିବା ଜରୁରୀ ଅଟେ। ଜାଣିବା ଜରୁରୀ ଅଟେ। ଲକ୍ଷ୍ୟ ବି ଅଛି, ଇଚ୍ଛା ବି ଅଛି ଆଉ ଜୀବନ ବି ଅଛି। ଲକ୍ଷ୍ୟ ବି ଅଛି, ଇଚ୍ଛା ବି ଅଛି ଆଉ ଜୀବନ ବି ଅଛି। ଏହା ଭୁଲି ଯାଇଛ ନା ଭୁଲେଇ ଦିଆଯାଇଛି? ଆଖିରେ ଲୁହ ଆଉ ମୁହଁରେ ବିରହ। ଆଖିରେ ଲୁହ ଆଉ ମୁହଁରେ ବିରହ। ଫିକା ହସରେ ଭିଜି ଯାଇଛ ତୁମେ। ଫିକା ହସରେ ଭିଜି ଯାଇଛ ତୁମେ। ନିଜ ହାତରୁ ପଡି ଯାଇଛ ନା ତମକୁ କିଏ ପକେଇ ଦେଇଛି? ନିଜ ହାତରୁ ଗଡି ପଡି ଯାଇଛ ନା ତମକୁ କିଏ ପକେଇ ଦେଇଛି? ଜାଣିବା ଜରୁରୀ ଅଟେ। ଜାଣିବା ଜରୁରୀ ଅଟେ। ସମର୍ପଣ ହେଉଛ ନା ଚୟନ ହେଇଛ? ସମର୍ପଣ ହେଉଛ ନା ଚୟନ ହୋଇଛ? ତମେ ଏମିତି ହିଁ ଥିଲ ନା ନା ବୁଣା ଯାଇଛ? ତମେ ଏମିତି ହିଁ ଥିଲ ନା ନା ବୁଣା ଯାଇଛ? କାନ୍ଦିଛ ନା କନ୍ଦେଇ ଦିଆଯାଇଛି? କାନ୍ଦିଛ ନା କନ୍ଦେଇ ଦିଆଯାଇଛି? କାହା ହୃଦୟରେ ତ ତମେ ବି ଥିଲ। ସେ ଆଚରଣ, ସେ ବ୍ୟକ୍ତିତ୍ୱ, ସେ ସ୍ଥାନ। ସେ ଆଚରଣ, ସେ ବ୍ୟକ୍ତିତ୍ୱ, ସେ ସ୍ଥାନ। ନିଜେ ଛାଡି ଆସିଛ ନା ଛଡେଇ ଦିଆଯାଇଛି? ନିଜେ ଛାଡି ଆସିଛ ନା ଛଡେଇ ଦିଆଯାଇଛି? ଜାଣିବା ଜରୁରୀ ଅଟେ। ସମାପ୍ତ ହୋଇ ଆସୁଛ ନା କିଏ ସମାପ୍ତ କରିଦେଉଛି? ସମାପ୍ତ ହୋଇ ଆସୁଛ ନା କିଏ ସମାପ୍ତ କରିଦେଉଛି? ଇସ୍ତଫା ଦେଉଛ ନା କିଏ ହଟେଇ ଦେଉଛି? ଇସ୍ତଫା ଦେଉଛ ନା କିଏ ହଟେଇ ଦେଉଛି? ଏ ମିଛ, ଏ ପ୍ରତାରଣା, ଏ ଧୋକା, ଏ ଛଳ। ଏ ମିଛ, ଏ ପ୍ରତାରଣା, ଏ ଧୋକା, ଏ ଛଳ। ନିଜେ ଶିଖିଛ ନା ତମକୁ କିଏ ଶିଖେଇ ଦେଇଛି? ନିଜେ ଶିଖିଛ ନା ତମକୁ କିଏ ଶିଖେଇ ଦେଇଛି? ଜାଣିବା ଜରୁରୀ ଅଟେ। ପରାଜୟ ତୁମେ ନିଜେ ଜାଣିଛ ନା ତମକୁ କିଏ ପରାଜୟ କରିଦେଉଛି? ପରାଜୟ ତୁମେ ନିଜେ ଜାଣିଛ ନା ତମକୁ କିଏ ପରାଜୟ କରିଦେଉଛି? କଥା ଶୁଣିଛ ତୁମେ ନା ତମକୁ ଶୁଣାଇ ଦିଆଯାଇଛି? କଥା ଶୁଣିଛ ତୁମେ ନା ତମକୁ କିଏ ଶୁଣେଇ ଦିଆଯାଇଛି? ଏ କେମିତି ନିଷ୍ପତ୍ତି ନେଉଛ? ଏଟା ନିଜ ବୁଦ୍ଧି ନା କିଏ ବୁଝେଇ ଦେଇଛି? ଏ କେମିତି ନିଷ୍ପତ୍ତି ନଉଛ? ଏଟା ନିଜ ବୁଦ୍ଧି ନା କିଏ ତମକୁ ବୁଝେଇ ଦେଇଛି? ଜାଣିବା ଜରୁରୀ ଅଟେ। ଯଦି ଅଟକି ହିଁ ଯାଇଛ, ତାହେଲେ ଚାଲି ପାରୁନ କାହିଁକି? ଯଦି ଅଟକି ହିଁ ଯାଇଛ, ତାହେଲେ ଚାଲି ପାରୁନ କାହିଁକି? ଶୋଇଥିଲ ଯଦି, ଆଜି ଉଠି ପାରୁନ କଣ ପାଇଁ? ଶୋଇଥିଲ ଯଦି, ଆଜି ଉଠି ପାରୁନ କଣ ପାଇଁ? କଣ ତମେ ସିଏ ଥିଲ ନା ତମେ ଇଏ ଅଛ? କଣ ତମେ ସିଏ ଥିଲ ନା ତମେ ଇଏ? ବଞ୍ଚି ହିଁ ଥିଲ ତ ମରି ପାରୁନ କାହିଁକି? ବଞ୍ଚି ହିଁ ଥିଲ ତ ମରି ପାରୁନ କାହିଁକି? ଜାଣିବା ଜରୁରୀ ଅଟେ। ଏଇଟା କିଛି ମନର କଥା ଥିଲା ଯେ ବହୁତ ଜାଗାରେ, ବହୁତ କ୍ଷେତ୍ରରେ ହୁଏ ଯେ ସବୁ ଜିନିଷର ରିଜନ ଆମେ କେବେ ଜାଣିବାକୁ ଚେଷ୍ଟା କରୁନୁ। ଆମେ ଜାଣିପାରୁନୁ ଯେ ହଁ, ହଉଛି ତ ହବାକୁ ଦିଅ। ସେଟା କେବେ ହେଲେ ନୁହଁ। ଯଦି ଆମେ ଦୁନିଆର ବହୁତ ପ୍ରକାର ଲୋକ ଅଛନ୍ତି, ତାଙ୍କ ବିଷୟରେ ଯଦି ଆମେ ନ ଜାଣିବା, ତାହେଲେ ଆମେ ହିଁ ଜାଣିପାରିବାନି ଆମେ କେମିତି ରହିବା। ଯେହେତୁ ଆମେ ଗୋଟେ ସାମାଜିକ ପ୍ରାଣୀ, ଆମକୁ ସମାଜକୁ ଚିହ୍ନିବାକୁ ପଡିବ। ସମାଜରେ ଭଳିକୁ ଭଳି ଲୋକ ଅଛନ୍ତି। ଆମେ ତାଙ୍କ ଅବଗତି, ତାଙ୍କ ଗତି ବିଷୟରେ ଜାଣିଲେ, ଅବଗତ ହେଲେ ତ ଆମେ ଆଗକୁ ବଢିପାରିବା ନା। ଏଇ ଗୋଟେ ମୋ କବିତା ଥିଲା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।